ମର୍ତ୍ତ୍ୟରେ ସ୍ୱର୍ଗର ନୀତି ଦେବ ଦାନବ ଗନ୍ଧର୍ବଙ୍କ ସମାଗମରେ ସୁନ୍ଦରଗଡ଼ ସହରର ମହାନ୍ତିପଡ଼ା ଓ ରଙ୍ଗାଠିପାଠାରେ ମହା ହର୍ଷ ଉଲ୍ଲାସରେ ପବିତ୍ର ଶୀତଳ ଷଷ୍ଠୀରେ ମହାଦେବଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। ଗତକାଲି ଆକର୍ଷଣୀୟ ପରଭା ସହିତ ସୁନାରୂପାରେ ସଜ୍ଜିତ ହୋଇ ବରବେଶରେ ଶୋଭାଯାତ୍ରାରେ ବାହାରି ଦେବଦେବ ମହାଦେବ ପହଞ୍ଚିଥିଲେ ମାତା ପାର୍ବତୀଙ୍କ ଘରେ। ଆଉ ବ୍ରାହ୍ମ ମୁହୂର୍ତ୍ତ ଶୁଭଲଗ୍ନରେ କୈଳାସପତିଙ୍କ ହାତଗଣ୍ଠି ପଡ଼ିଥିଲା ମାତା ପାର୍ବତୀଙ୍କ ସହ। ଗତକାଲି ଉଭୟ ବର ଓ କନ୍ୟା ଘର ଚଳଚଞ୍ଚଳ ହୋଇ ଉଠିଥିଲା। ଚଳିତ ବର୍ଷ ମହାନ୍ତିପଡ଼ା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ବିବାହ ହୋଇଥିଲା ଥାନପଡ଼ା ନିବାସୀ ସସ୍ମିତା ପୁରୋହିତ ଓ ମନମୋହନ ପୁରୋହିତଙ୍କ କନ୍ୟା ମାତା ପାର୍ବତୀଙ୍କ ସହ। କନ୍ୟା ଘରେ କାଲି ହଳଦୀ ଖେଳ, ଗନ୍ଧକ୍ଷଣ, ତୈଳାଭିଷେକ ନୀତି ସମାପନ ପରେ ସନ୍ଧ୍ୟାରେ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ପରେ ଦିନ ତମାମ ମହାନ୍ତିପଡ଼ା ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ରୁଦ୍ରାଭିଷେକ ଓ ତୈଳାଭିଷେକ ସରିଲା ପରେ ସନ୍ଧ୍ୟାରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଉପସ୍ଥିତ ରହି ବାବା ସିଦ୍ଧେଶ୍ୱରଙ୍କ ଆଳତି ଦେଇ ଦର୍ଶନ ଶୁଣିଥିଲେ। ପରେ ଧୁମ୍ଧାମ୍ ବ୍ୟାଣ୍ଡ ବାଜା ସହ ଥାନପଡ଼ା କନ୍ୟା ପିତା ମନମୋହନଙ୍କ ଘରେ ପହଞ୍ଚିବା ପରେ ରାତିରେ ଶୁଭଲଗ୍ନରେ ସିଦ୍ଧେଶ୍ୱର ବାବା ଓ ନାଗାଧିରାଜ ନନ୍ଦିନୀ ମାତା ପାର୍ବତୀଙ୍କ ସହ ବିବାହ ସମାପନ ହୋଇଥିଲା। ଆଜି ରାତିରେ ଦମ୍ପତିଙ୍କ ନଗର ପରିକ୍ରମା ଓ ସାମୂହିକ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ ନ୍ୟୁଜ୍।